ନମସ୍କାର ବନ୍ଧୁଗଣ, ଯଦି ଆପଣମାନେ ଆପଣଙ୍କର ଗାଁରେ ଅଙ୍ଗନବାଡ଼ି ୱାର୍କର କିମ୍ବା ଅଙ୍ଗନବାଡ଼ି ହେଲ୍ପର ହିସାବରେ କାମ କରିକି ଚାକିରି କରିବା ପାଇଁ ଚାହୁଁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ତାହେଲେ ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି ଆପଣ କେମିତି ଜାଣିବେ ଆପଣଙ୍କ ଗାଁରେ କେମିତି ଭେକେନ୍ସି ଅଛି। ସିମ୍ପଲି ଯାଇକି ଆପଣ ଗୁଗୁଲରେ ସର୍ଚ୍ଚ କରିବେ AWC anganwadi recruitment. ତାପରେ ଆପଣମାନେ ଦେଖିପାରୁଥିବେ ତଳେ ଗୋଟେ ୱେବସାଇଟ୍ ଅଛି ଅଙ୍ଗନବାଡ଼ି ଏଙ୍ଗେଜମେଣ୍ଟ ପୋର୍ଟାଲ ନାଁରେ। ସିମ୍ପଲି ସେଇ ୱେବସାଇଟ୍ ଉପରେ ଆପଣ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଆପଣ ଏଇ ୱେବସାଇଟ୍ରେ ରିଡାଇରେକ୍ଟ ହେଇଯିବେ। ଦେନ୍ ଆପଣଙ୍କୁ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ସର୍ଚ୍ଚ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସିମ୍ପଲି ସର୍ଚ୍ଚ କରୁଛି ଅନୁଗୁଳ। ଜଷ୍ଟ କ୍ଲିକ୍ କଲି ଆଉ ଅନୁଗୁଳ ଉପରେ କ୍ଲିକ୍ କଲି। ଏବେ ମୁଁ AWW ମାନେ ଅଙ୍ଗନବାଡ଼ି ୱାର୍କର ଏବଂ AWH ମାନେ ଅଙ୍ଗନବାଡ଼ି ହେଲ୍ପର। ମୁଁ ଅଙ୍ଗନବାଡ଼ି ହେଲ୍ପର ଉପରେ କ୍ଲିକ୍ କରି ଏବଂ ସର୍ଚ୍ଚ ଉପରେ କ୍ଲିକ୍ କଲି। ଦେନ୍ ଦେଖନ୍ତୁ, ମୋତେ ଦେଖେଇଦେଲା ଯେ ସେଇ ଡିଷ୍ଟ୍ରିକ୍ଟରେ କେଉଁ କେଉଁ ଗାଁରେ କେତେ କେତେ ଭେକେନ୍ସି ଅଛି। ତ ମୁଁ ସିମ୍ପଲି ଦେଖିବି ଯେ ଲାଷ୍ଟ ଡେଟ୍ କେତେ ଅଛି, ଷ୍ଟାର୍ଟିଂ ଡେଟ୍ କେତେ ଅଛି। ସେ ଗାଁର ଯଦି ମୁଁ ବାସିନ୍ଦା ହେଇଥିବି, ତାହେଲେ ସେଇ ଗାଁ ଉପରେ ମାନେ ଏକ୍ସନ୍ ଉପରେ ଆପ୍ଲାଏ ଉପରେ କ୍ଲିକ୍ କରିକି ମୁଁ ସିମ୍ପଲି ଆପ୍ଲାଏ କରିବି। ଯଦି ଆପଣମାନେ ଡକ୍ୟୁମେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସିମ୍ପଲି ଭିଉ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିକି ମଧ୍ୟ ଡକ୍ୟୁମେଣ୍ଟ ଦେଖିପାରିବେ। ଶିକ୍ଷାଗତ ଯୋଗ୍ୟତା କ'ଣ, ସାଲେରୀ କ'ଣ ରହୁଛି, କେଉଁମାନେ ଆପ୍ଲାଏ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ ନାହିଁ, ସବୁ ଦେଖିପାରିବେ। ଦେଖନ୍ତୁ, ସିମ୍ପଲି ମୁଁ ଭିଉ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କଲି ଏବଂ ଭିଉ ଡାଉନଲୋଡ୍ ଉପରେ କ୍ଲିକ୍ କଲି। ଦେନ୍ ମୋତେ ଗୋଟେ ଦେଖେଇଦେଲା ନୋଟିସ୍। ଏଇ ନୋଟିସ୍ରେ ଲେଖା ହେଇଛି କି କେବଳ ଆପଣ ମହିଳା ପ୍ରାର୍ଥନୀ ହେଇଥିଲେ ଆପ୍ଲାଏ କରିପାରିବେ ଏବଂ ଆପଣ ଯେଉଁ ଗାଁର ଅଙ୍ଗନବାଡ଼ି ପାଇଁ ଆପ୍ଲାଏ କରୁଛନ୍ତି, ସେହି ଗାଁର ହେଇଥିବା କଥା ଏବଂ ଆପଣଙ୍କୁ 18ରୁ 35 ବର୍ଷ ହେଇଥିବା କଥା। ଏବଂ ଆଉ ଗୋଟେ କଥା, ଯଦି ଆପଣ ST SC ବର୍ଗର କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଆପଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ ଏବଂ ଆପଣଙ୍କର ସାଲେରୀ ରହୁଛି 10,000। ସେମ୍ ସେମିତି ମୁଁ ଯାଇକି ପୁଣି ଯଦି ସର୍ଚ୍ଚ କରିବା ପାଇଁ ଚାହିଁଲି ଅଙ୍ଗନବାଡ଼ି ୱାର୍କର, ଟେପ୍ କରିବି ତାପରେ ଏବଂ ଅଙ୍ଗନବାଡ଼ି ୱାର୍କର ଉପରେ କ୍ଲିକ୍ କରିବି ଏବଂ ପୁଣି ସର୍ଚ୍ଚ କରିବି ଏବଂ ଅଙ୍ଗନବାଡ଼ି ୱାର୍କରର ମଧ୍ୟ କେତେ କ'ଣ ଭେକେନ୍ସି ଅଛି ଦେଖେଇଦେବ। ଦେଖିପାରୁଥିବେ ଆପଣ, ଲେଖା ହେଇଛି ଫାଷ୍ଟରେ ଲାଷ୍ଟ ଡେଟ୍ ଅଛି 18/8/2025। ସିମ୍ପଲି ଆପ୍ଲାଏ ଉପରେ କ୍ଲିକ୍ କରିକି ମୁଁ ଆପ୍ଲାଏ କରିପାରିବି ଏଇ ଭେକେନ୍ସି ମଧ୍ୟ। ଏବଂ ତା ପାଇଁ ଯଦି ଶିକ୍ଷାଗତ ଯୋଗ୍ୟତା କ'ଣ, ସାଲେରୀ କ'ଣ, କେଉଁମାନେ ଆପ୍ଲାଏ କରିବେ, କ'ଣ ତାର କ୍ରାଇଟେରିଆ ଅଛି, ସବୁ ଜିନିଷ ଚେକ୍ କରିବା ପାଇଁ ଚାହିଁଲେ ମୁଁ ସିମ୍ପଲି ଭିଉ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିକି ସେଇ ଜିନିଷ ଦେଖିପାରିବି। ଦେଖନ୍ତୁ, ମୁଁ ସିମ୍ପଲି ଭିଉ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କଲି ଏବଂ ଭିଉ ଡାଉନଲୋଡ୍ ଉପରେ କ୍ଲିକ୍ କଲି। ଦେନ୍ ମୋତେ ଦେଖେଇଦେଲା, ନୋଟିସଟା ବାହାରି ଆସିଲା। ଏଇ ନୋଟିସ୍ ମାଧ୍ୟମରେ କେବେ ଆବେଦନ ତାରିଖର ଆରମ୍ଭ, କେବେ ଆବେଦନ ତାରିଖର ଶେଷ, ସବୁ ଜିନିଷ ଦେଖିଦେବ। ତ ଆପଣମାନେ ଦେଖିପାରୁଥିବେ, ଏଥିରେ ମଧ୍ୟ 18ରୁ 35 ବର୍ଷ ବୟସ ହୋଇଥିବା କଥା, ସେଇ ଗାଁର ମହିଳା ହେଇଥିବା କଥା ଏବଂ ଆପଣ +2 ପାସ୍ କରିଥିବା ଦରକାର। ଯଦି ଆପଣମାନେ +2 ପାସ୍ କରିଛନ୍ତି, ତାହେଲେ ଅଙ୍ଗନବାଡ଼ି ୱାର୍କର ଏବଂ ଅଙ୍ଗନବାଡ଼ି ହେଲ୍ପର ପାଇଁ ଆବେଦନ କରିପାରିବେ ଏବଂ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାକିରି କରିପାରିବେ ଏବଂ ଆପଣଙ୍କର ସାଲେରୀ ରହୁଛି ମାତ୍ର 10,000 ଟଙ୍କା ଏବଂ ଆଗକୁ ବଢ଼ିବା ମଧ୍ୟ। ତ ଏମିତି ଭାବରେ ଆପଣ ଆପଣଙ୍କର ଗାଁରେ ଅଙ୍ଗନବାଡ଼ି ଭେକେନ୍ସି ଅଛି କି ନାହିଁ ଜାଣିପାରିବେ।